ବାପା ଆମର କ'ଣ ଖାଉଛନ୍ତି ଦେଖିବା। ବାପା କ'ଣ ଖାଉଛ? ଖାଉଛୁ ଅମୃତଭଣ୍ଡା ତରକାରୀ। ଅମୃତଭଣ୍ଡା ତରକାରୀ ଖାଉଛ? ତମେ ତ କଦଳୀ ଭଣ୍ଡାର କଦଳୀଭଣ୍ଡା ତରକାରୀ, କଦଳୀ ଭଣ୍ଡା ବୁଟ ତରକାରୀ ଆଉ ବନ୍ଧାକୋବି ଛେଞ୍ଚଡ଼ା ଆଉ ଖଟା ଆଉ ଭାଜି ରୁଟି। ରୁଟି ବାବା ତମର ଭାତ ଖାଆନ୍ତିନି ଆଉ ରୁଟି ଆଉ ଖାଅ। ଠିକ୍ ଅଛି। ଭଲ ଲାଗୁଛି ସେ ଯେଉଁ ଆମର କଦଳୀ ଭଣ୍ଡା ତରକାରୀ ଭଲ ଲାଗୁଛି? ହଉ ଠିକ୍ ଅଛି ତମେ ଖାଅ। ଆଉ ତୋର କ'ଣ? ତୋର ତ ଟିକେ ଚେଞ୍ଜ ହେଇଛି କ'ଣ ଆଉ ନା? ମୋର ଭାତ ଡାଲମା ନାଇଁ କ୍ଷୀରି କଦଳୀ ଭଣ୍ଡାର ତରକାରୀ ବୁଟ ବୁଟ ତରକାରୀ ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଲାଗେ। ଦେଖିଲା କେମିତି କ'ଣ ହେଇଛି। ଆଜି ଆମେ 2 ଜଣ ରୋଷେଇଆ। କ'ଣ ହେଇଛି ରୋଷେଇ? ବାପା ପୁଅ ସାଙ୍ଗ ହେଇକି ଖାଉଛନ୍ତି। ବହୁତ ଦିନ ହେଲାଣି ଖାଇନୁ। ବହୁତ ଦିନ ବୋଲି 2 ବର୍ଷ 3 ବର୍ଷ ପାଖାପାଖି ହେଇଯିବ ଆମେ ଖାଇନୁ। ଡାଲମା ଟିକେ ଟେଷ୍ଟ କଲୁ ଭଲ ହେଇଛି। ବଢ଼ିଆ ହେଲା ଆଉ ଖାଇଦିଅ ବାପା ପୁଅ 2 ଜଣ ଯାକ। ଆଉ ବାପା ଟିକେ ତମେ ଟିକେ କ'ଣ କୁହ? କ'ଣ କରିବି? ରାତିରେ ଯାଇ ବସି ଖାଉଛୁ ଆଉ କ'ଣ କରିବି? ଆଉ ସବୁ ବେଷ୍ଟ ପୁରା ହେଇଛି। ହଁ ହଉ ଠିକ୍ ଅଛି ଖାଇଦିଅ। ଆଉ ଛଡ଼ା ଯୋଉଟା ଟିକି ଟିକି ଛାଡ଼ି ଦିଅ। ଯୋଉଟା ବଡ଼ ବଡ଼ ସେଗୁଡ଼ା ଏଇଗୁଡ଼ା ବାହାରୁଛି। ତାର ଆଇଟମ୍ କ'ଣ ହେବ? ଆଇଟମ୍ ହେବ ବୁଟ ଡାଲି ଆଉ ଚଚଡ଼ି ତରକାରୀ ହେବ। ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ସ୍ପେଶାଲ୍ ଜିନିଷ ସ୍ପେଶାଲ୍ ଆଇଟମ୍। ଏଇଟା ଖାଇଲା ବେଳେ ଦେଖିବୁ କ'ଣ ହେବ। ଏଇଟା କିଏ ଜାଣିଛନ୍ତି କି କେଉଁ ଗଛର ଫଳ କିଏ ଜାଣିଛନ୍ତି କମେଣ୍ଟରେ କହିବେ ଆଉ। ଗେଣ୍ଡୁ ଫୁଲ ରାଇ ଛି ଇଏଥିରେ ବୁଟ ଡାଲି ଆଉ ଏ ଡାଲି ତରକାରୀ ହେବ। କଦଳୀ ଭଣ୍ଡା ଫୁଲ ଏବେ କଟା ଚାଲିଛି। ଡାଲମା ହେବ। ତରକାରୀ ତରକାରୀ ବୁଟ ଆଉ ତରକାରୀ ବୁଟ କଦଳୀ ଭଣ୍ଡା। ତାକୁ କାଟିକି ଗରମ ପାଣିରେ ଫୁଟେଇକି ଗାଳି ଦେଇଛି ସଫ୍ଟ ହେଇଯାଇଛି। ତାକୁ ତେଲରେ ଭାଜିଦେବା। ତେଲ ପକେଇକି ଟିକେ କଢ଼ାରେ ଟିକେ ହାଲକା ଭାଜିଦେଲେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଜାଳିକି ନ କଷିଲେ ସେ ଯେଉଁ ଲାଗିବ କ'ଣ କି କଷାଳିଆ ଲାଗିବ। କଦଳୀ ଯେଉଁ ଫୁଲଟା ନୁହଁ ସେଇଟା ତାକୁ ଟିକେ ଗରମ ପାଣିରେ ଟିକେ ଜାଳିଦେଲେ ତା ପାଣିଟା ବାହାର କରିଦେଲେ ସିଏ ଆଉ କଷାଳିଆ ଲାଗେନି। କିନ୍ତୁ ପକୁଡ଼ି ବହୁତ ବଢ଼ିଆ ହୁଏ। ବୁଟ ଡାଲିକି ମୁଁ ଧୋଇକି ରେଡ଼ି କରିଦେଇଛି। ଆଉ ପ୍ରେସରରେ ଗୋଟେ ସିଟି ଦେଇଦେବା। ବେଶୀ ଫିଟିବନି ହାଲକା ଫିଟିବ ଆଉ। ଭଜା ହେଇକି ରେଡ଼ି ହେଇଗଲା ପୁରା। କଦଳୀ ଭଜାଟା ରେଡ଼ି ହେଇଗଲା। ये देखो बुट डाली सीझिकी रेडी हो जाइए। यहाँ भी से कदली भंडा भजा हो जाइए। ये मसला प्याज रसुण अदा पेस्ट ये रहा धनिया पत्र पिज कटा पिज और टमाटो एटा फुटण आउ ये रहा लुण काश्मीरी चिली पाउडर आउ एटा मीट मसला एटा गरम मसला एटा हल्दी गुंड एटा जीरा पाउडर एटा लंका गुंड एटा धनिया पाउडर। चलतु करवा। हेलो नुआ घंटाड़ी घंटाड़ी टेस्ट तो निहाती लगे हाथ ये पकईदे हाथ ये बढ़िया बुट डाली कले बढ़िया टेस्ट लगे। आलू पड़े तो आलू पड़ोनी छतु एटा जो कदली भंडा कदली जो फुलटा थाए से करती आपको एमती भी पकुड़ी भी करती बढ़िया टेस्टी लगे पकुड़ी कले।
ଆପଣ କରିବ ବୁଟ ହଁ ବୁଟ ଡାଲି ଗୋଳେଇ ଦେଇକି ବେଶୀ ଘଣ୍ଟା ଇଏ ହେବ ହାଇରେ ଟିକେ ଦେଇକି ଗୋଳେଇ ଦେଇ ପାଣି ଦେବ ଅଳ୍ପ ପାଣି ଦିଆହେବ ବନ୍ଧାକୋବି ବନ୍ଧାକୋବି ଛେଞ୍ଚେଡ଼ା ଡବଲ ଆଡ଼େ କରିକି ସିଏ ପଡ଼ିବ ପକେଇଦିଅ ଏତିକି ପଡ଼ିଲା ବନ୍ଧାକୋବି ଛେଞ୍ଚେଡ଼ା ଆଉ ତରକାରୀ ଆଉ ସେଇଟା ନୂଆ ଆଇଟମ୍ ଏଇଟା ପୁରୁଣା ଆଇଟମ୍ ଆଉ ଇଏ ପୁରା କଡ଼େଇ ପୁରା ଫୁଲ୍ ହେଇଗଲା ଆହୁରି ରହିଲା ଏଇଟା ଟିକେ ହେଇଗଲା ବାପା ଆମର କ'ଣ ଖାଉଛନ୍ତି ଦେଖିବା ବାପା କ'ଣ ଖାଉଛ ଖାଉଛୁ ଅମୃତଭଣ୍ଡା ତରକାରୀ ଅମୃତଭଣ୍ଡା ତରକାରୀ ଆମେ ଖାଉଛ ତମେ ତ କଦଳୀ ଭଣ୍ଡାର କଦଳୀ ଭଣ୍ଡା ତରକାରୀ କଦଳୀ ଭଣ୍ଡା ବୁଟ ତରକାରୀ ଆଉ କ'ଣ ବନ୍ଧାକୋବି ଛେଞ୍ଚେଡ଼ା ଆଉ ଖଟା ଆଉ ହଳଦୀ ରୁଟି ରୁଟି ବାବା ତମର ଭାତ ଖାଆନ୍ତିନି ଆଉ ରୁଟି ହଉ ଖାଅ ଠିକ୍ ଅଛି ଆଉ ଭଲ ଲାଗୁଛି ସେ ଯେଉଁ ଆମର କଦଳୀ ଭଣ୍ଡା ତରକାରୀ ଯେଉଁ ଭଲ ଲାଗୁଛି ଆଉ ତୋର କ'ଣ ତୋର ତ ଟିକେ ଚେଞ୍ଜ ହେଇଛି କ'ଣ ଆଉ ନା ମୋର ଭାତ ଡାଲମା ଆଉ ନାଇଁ କ୍ଷୀରି ଏ କଦଳୀ ଭଣ୍ଡାର ତରକାରୀ ବୁଟ ବୁଟ ତରକାରୀ ହେଇଛି ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଲାଗେ ଦେଖିଲ ଆଜି କେମିତିଆ କ'ଣ ହେଇଛି ଆଜି ଆମେ 2 ଜଣ ରୋଷେଇଆ କ'ଣ ହେଇଛି ରୋଷେଇ ବାପ ପୁଅ ସାଙ୍ଗ ହେଇକି ଖାଉଛନ୍ତି କଦଳୀ ଭଣ୍ଡା ତରକାରୀ ବଢ଼ିଆ ହେଇଛି କଦଳୀ ଭଣ୍ଡା ବୁଟ ବହୁତ ଦିନ ହେଲାଣି ବି ଖାଇନୁ ବହୁତ ଦିନ ବୋଲି 2 ବର୍ଷ 3 ବର୍ଷ ପାଖାପାଖି ହେଇଯିବ ଆମେ ଖାଇନୁ କୋବି ଛେଞ୍ଚେଡ଼ା ବନ୍ଧାକୋବି ଟାଇମ୍ରେ ଭଲ ଆଉ କ'ଣ ଡାଲମା ଅଛି ଡାଲମା ଟିକେ ଟେଷ୍ଟ କଲୁ ଭଲ ହେଇଛି ପିଣ୍ଡ ଡାଲମା ବଢ଼ିଆ ହେଇଛି ବଢ଼ିଆ ହେଲା ଆଉ ଖାଇଦିଅ ବାପ ପୁଅ 2 ଜଣ ଯାକ ଆଉ ବାପା ଟିକେ ତମେ ଟିକେ କ'ଣ କୁହ କ'ଣ କହିବି ରାତିରେ ଯାଇ ବସି ଖାଉଛି ଆଉ କ'ଣ କରିବି ଆଉ ସବୁଠୁ ବେଷ୍ଟ ପୁରା ହେଇଛି ହଁ ହଉ ଠିକ୍ ଅଛି ଖାଇଦିଅ ଆଉ